ଆପଣ ମାନେ ଗାଁ ଗହଳିରୁ ଯଦି ବାଲେଶ୍ୱର ସହରର ଡାକ୍ତରଖାନା କହୁ ଅବା କୋର୍ଟ କଚେରୀ କହୁ ଆସୁଛନ୍ତି, ଆପଣଙ୍କ ପାଖରେ ଯଦି ଖାଇବା ପାଇଁ କମ୍ ପଇସା ଅଛି ତେବେ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଜାଣିଥିବେ ସିଧାସଳଖ ବାଲେଶ୍ୱର କୋର୍ଟ ପରିସରରେ ଅଛି ବୋଇତାଳୁ ଭାଇଙ୍କ ଦୋକାନ, ଯେଉଁଥିରେ 25 ଟଙ୍କାରୁ 30 ଟଙ୍କା ମଧ୍ୟରେ ମିଳେ ପୁରା ପେଟେ ଖାଦ୍ୟ। ତେବେ ଆସନ୍ତୁ ଯିବା ସେଇ ବୋଇତାଳୁ ଭାଇଙ୍କ ଦୋକାନକୁ। ଏ ହେଉଛି ବାଲେଶ୍ୱର ସହର କଚେରୀ ପରିସରରେ ଥିବା ଟିଫିନ୍ ସେଣ୍ଟର, ଯେଉଁଥିରେ ଲେଖାଯାଇଛି ବୋଇତାଳୁ ଟିଫିନ୍ ସେଣ୍ଟର। ଶୁଦ୍ଧ ନିରାମିଷ ବିନା ପିଆଜ ରସୁଣରେ ସ୍ୱାଦିଷ୍ଟ ଖାଦ୍ୟ ମିଳେ। ବୋଇତାଳୁ ଭାଇନାଙ୍କ ଦୋକାନରେ ବରା ସିଙ୍ଗଡ଼ା ବାଇଗେଣୀ ପୋଡ଼ ସହ ରୁଟି ଇଟିଲି ଉପମା ହାଲୁଆ ପୁରୀ ଘୁଗୁନି ତା ସାଙ୍ଗକୁ ଅନେକ କିଛି। ବର୍ତ୍ତମାନ ଯୁଗରେ ହୋଟେଲରେ ସାଧାରଣତଃ ଖାଇଲେ 100 ଟଙ୍କା ଦରକାର, ଗରିବ ଲୋକମାନେ 100 ଟଙ୍କା କେଉଁଠୁ ପାଇବେ? ତେଣୁ ଯେତେବେଳେ ଭୋକ ଲାଗିଲା ଏଇ ବୋଇତାଳୁ ଦୋକାନରେ ଲୋକ 20-25 ଟଙ୍କାରେ ପେଟ ପୁରା ଖାଇକି ରହିଯାଉଛନ୍ତି। ଦିନସାରା ନ ଖାଇଲେ ବି ଚଳିବ। 25 ଟଙ୍କାରେ ଆପଣଙ୍କର ପୋକିଡ଼ି ବାଇଗଣୀ ଆପଣଙ୍କ ସିଙ୍ଗଡ଼ା ବିଭିନ୍ନ ତେଲ ଭାଜି ଜିନିଷ ଏଠି ଦିଅନ୍ତି, ରୁଟି ବି ଦିଅନ୍ତି, ରୁଟି ଆଳୁ ତରକାରୀ ଘୁଗୁନି ଏସବୁ ଦିଅନ୍ତି। ଭଲ ତେଲରେ କରନ୍ତି ଏବଂ ଭଲ ବେସନରେ ବି କରନ୍ତି। ଖାଇବାଟା ପୁରା ହାଇଜେନିକ୍ ଏବଂ ସମ୍ପୂର୍ଣ୍ଣ ନିରାମିଷ, ପିଆଜ ରସୁଣ ପଡ଼େ ନାହିଁ। ବିଶେଷ କରି ଗୁରୁବାର ସୋମବାର ମାନଙ୍କରେ ବହୁତ ଭିଡ଼, ତାଙ୍କ ବ୍ୟବହାର ବି ବହୁତ ଭଲ। ଯେତେବେଳେ ଆସିଲେ କିଛି ହଉନୁ, ଆମେ ଟିକେ ହରିନାମ ଡାଟେ ଶୁଣୁ। ଆମେ ବ୍ୟସ୍ତ ବହୁଳ ଜୀବନ ଭିତରେ ରହୁଛୁ, କିଛି ଯେଉଁ କେତେ ସମୟ ଖାଉଛେ ତା ଭିତରେ ଆମେ ହରିନାମଟା ହିଁ ଶୁଣୁ। ନା ତାଙ୍କର ଉମାକାନ୍ତ ସାହୁ, ହେଲେ ଏହି ନାଁଟିକୁ କେହି ଜାଣନ୍ତିନି। ଉମାକାନ୍ତଙ୍କ କକାଙ୍କ ନାମ ଭୀମଚରଣ ସାହୁ, ହେଲେ ଲୋକେ ତାଙ୍କୁ ପ୍ରିୟରେ ବୋଇତାଳୁ ବୋଲି ଡାକନ୍ତି। ସେହିଦିନରୁ ଏହି ଦୋକାନର ନାଁ ବୋଇତାଳୁ ହୋଇଛି। ଉମାକାନ୍ତ ଭାରି ଈଶ୍ୱର ବିଶ୍ୱାସୀ, ଶୁଦ୍ଧ ନିରାମିଷ ସହ ପଇସା କମ୍ ଓ ଭଲ ତେଲରେ ଖାଦ୍ୟ ରାନ୍ଧନ୍ତି। ଅଭାବୀ ଓ ଗରିବ ଲୋକଙ୍କ ପାଇଁ ଅତି କମ୍ ମୂଲ୍ୟରେ ଖାଦ୍ୟ ପାଇଁ କେବଳ ଏହି ବୋଇତାଳୁ ଦୋକାନ ହିଁ ଗୋଟିଏ ଦୋକାନ। ଏଠି ଖାଇବାର କାରଣ ଏଠି 20 ଟଙ୍କାର ଖାଇଲେ ବି ପେଟ ପୁରିଯାଏ, ଆଉ ଏଠି ବିନା ପିଆଜ ରସୁଣ ଆଉ ହରିଭଜନ ବି ସବୁବେଳେ ଚାଲିଥାଏ। ଏଠି ଭଲ ଲାଗେ, ଏଠି ଖାଦ୍ୟ ଆମେ ଡାଇବେଟିସ୍ ଲୋକ ପାଇଁ ଖାଦ୍ୟ ଭଲ। ଏଠି ବାହାରେ ଖାଇଥିଲେ ଅଧିକ ତ ପଇସା ପଡ଼ିଥାନ୍ତା, ବେଶୀ ତେଲ ମସଲା ସେଠି ଖାଦ୍ୟର, ଏଠି ତେଲ ମସଲା ନାହିଁ। ଖାଇବା ମିଲ୍ଟା 20 ଟଙ୍କା, ତୁମେ ଅଧିକ ଖାଇନା ଆଉ ତୁମର ହବ ନହେଲେ 20 ଟଙ୍କା ମିଲ୍ଟି ପେଟେ ଖାଇବାର, ରୁଟି ଖାଉ ପୁରୀ ଖାଉ ଅନ୍ୟାନ୍ୟ ଯାହା ପରେ ମିଠା ଭଲ ମନ୍ଦ ଏଇସବୁ ସିଷ୍ଟମ୍ ରହିଛି। କୋର୍ଟ କଚେରୀରୁ ଆସିକି ଖାଆନ୍ତି, ତାପରେ ମେଡିକାଲ ସିଷ୍ଟମରେ ଯିଏ ଆସିଲେ ଏଠି ଡାକ୍ତର କତିକି ଲେଟ୍ ହେଲା ଖାଆନ୍ତି। ଆଜିକାଲି ବଜାରରେ ଯେଉଁଠି ବି ଖାଇଲେ 150-150 ଟଙ୍କା ଲାଗେ। ଗାଁ ଗହଳିରୁ ଲୋକେ ମେଡିକାଲ କାର୍ଯ୍ୟରେ ହେଉ ବା କୋର୍ଟ କଚେରୀ କାର୍ଯ୍ୟରେ ବାହାରକୁ ଆସିଲେ ଖାଦ୍ୟ ଦରକାର। ତେବେ ଆମେ ସିଧା ବୋଇତାଳୁ ଭାଇନାଙ୍କୁ ପଚାରିଥିଲୁ କି ଆଜିକାଲି ବଜାର ଦର ଯେଉଁଭଳି ହୁ ହୁ ହୋଇ ବଢୁଛି, ବୋଇତାଳୁ ଭାଇ କେମିତି 25 ଟଙ୍କାରେ ଲୋକଙ୍କୁ ଦେଉଛନ୍ତି ଖାଇବାକୁ? ତେବେ ଶୁଣନ୍ତୁ କ'ଣ କହୁଛନ୍ତି ବୋଇତାଳୁ ଭାଇ। ବହୁତ ଦୂରଦୂରାନ୍ତରୁ ଆସୁଛନ୍ତି ଲୋକ, ବଗୁରାଇ ବାଲିଆପାଳ ସବୁ ଲୋକ ଆସୁଛନ୍ତି, ଭୁବନେଶ୍ୱର କଟକ ଚାଲିଛି। ମୁଁ ଗୋଟେ ଆଧାରିକ ଲାଇନ୍ କିଛି ଚାଲିଗଲା ପରେ ମୁଁ ଗୋଟେ ଭରିନା ମୁଁ ଇଏରେ ପଶିଗଲି, ଆଉ ପଶିବା ଦ୍ୱାରା ମୁଁ ତାଙ୍କର ନାମ ଚଲେଇଛି ଆଉ 400-500 ଲୋକ ଡେଲି ଖାଇକି ଯାଉଛି। ଲାଭ କିଛି ଦରକାର ନାହିଁ, ଯାହା ପ୍ରଭୁଙ୍କର ଇଚ୍ଛା ଯେତିକି ଆସୁଛି ସେତିକି ସନ୍ତୁଷ୍ଟ। ଆପଣ ଭାବୁଥିବେ ଆଜି ଦରଦାମ ବୃଦ୍ଧି ଦୁନିଆରେ ବୋଇତାଳୁ ଭାଇ କେଉଁଭଳି ଭାବେ 20-25 ଟଙ୍କା ଭିତରେ ପେଟେ ପୁରା ଲୋକଙ୍କୁ ଖାଦ୍ୟ ଦେଇପାରୁଛନ୍ତି। ତାଙ୍କର ମହତ ଉଦ୍ଦେଶ୍ୟ ପଛରେ ରହିଛି ଏକ ମୁଖ୍ୟ କାରଣ, ଦିନେ ସେ ବି ଏଇଭଳି ଖାଦ୍ୟ ପାଇଁ ଟଙ୍କା ଅଭାବ କାରଣରୁ ସେ ଦିନେ ଉପାସ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ତାଙ୍କ ଦାଦାଙ୍କ ଦୋକାନରେ ଆସିଲେ ସେତେବେଳେ ଚିନ୍ତା କଲେ କି ମୁଁ ଯେଉଁଭଳି ଭାବେ ହଇରାଣ ହୋଇଥିଲି ସେଭଳି ଅନ୍ୟ କୌଣସି ଲୋକ ନ ହୁଅନ୍ତୁ। ତା ସହିତ ଟିକେ ଆଧ୍ୟାତ୍ମିକ ଚିନ୍ତାଧାରାର ଲୋକ ହେଉଛନ୍ତି ବୋଇତାଳୁ ଭାଇ, ଯେଉଁଥିପାଇଁ ଲୋକ ସେବା କରିବା ପାଇଁ ସେ ଆଜକୁ ଦୀର୍ଘ ବର୍ଷ ହେଲା ଏଇଭଳି ସେବା ଯୋଗାଇ ଆସୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।